ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସାଙ୍ଗମାନେ ନମସ୍କାର। ଆଜି ପ୍ରଥମ ଥର ମୁଁ ଡାଇରେକ୍ଟ କ୍ୟାମେରା ସାମ୍ନାକୁ ଆସିଛି, ଡାଇରେକ୍ଟ ଭଏସ୍ରେ କଥା ହେଉଛି। ପ୍ରଥମେ ମୋ ପରିଚୟ ଦେଉଛି। ମୋ ନାଁ ନିତ୍ୟାନନ୍ଦ ଦାସ, ବାପାଙ୍କ ନାଁ ଉପେନ୍ଦ୍ରନାଥ ଦାସ, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ଷ୍ଟେସନ ପାଖରେ, ଚୈତନ୍ୟ ସାହୁ ଗଳି ଆମ ଘର। ଆଉ ଆପଣମାନେ ଭାବୁଥିବେ ମୁଁ ଏଇ ଯେ ନାଚୁଛି ଡ୍ୟାନ୍ସ କରୁଛି ଏ କାହିଁ କରୁଛି ଜାଣନ୍ତି? ମୋର ଜଣେ ପୁତୁରା ରୁହେ ବମ୍ବେରେ, ସେ ଛୋଟିଆ ଛୁଆ 7 ବର୍ଷ ଛୁଆ, ସେ ଡ୍ୟାନ୍ସ କରେ ଗୋବିନ୍ଦାର ଏଇଆ ଡ୍ୟାନ୍ସ, ଏତେ ସୁନ୍ଦର ଡ୍ୟାନ୍ସ କରେ। ଦିନେ ମୋତେ କହିଲା ବଡ଼ ବାପା ତମେ ବି କରୁନ। ମୁଁ ନାହିଁ, ତୁ କରିଦେଉଛୁ, ମୁଁ କରିପାରିବିନି, ମୁଁ ବି ଷ୍ଟାର୍ଟ କରିନି। ଆପଣମାନେ ଦେଖନ୍ତୁ, ରୁଦ୍ର DS TV ମାରିକି ଥରେ ଦେଖନ୍ତୁ। ମୋ ପୁତୁରା ଛୁଆ ଏତିକି ଟିକେ 7 ବର୍ଷ ହେବ, ଡ୍ୟାନ୍ସ করে ଗୋବିନ୍ଦାର ଆଖି ସେ ଗୋଲି ମାରେ, ତା ଡ୍ୟାନ୍ସ ଜବରଦସ୍ତ। ଗୋଟେ ଥର ଦେଖନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତିଆ ଲାଗୁଛି ମୁଁ କହିପାରୁନାହିଁ, କିନ୍ତୁ ଦୟାକରି ଟିକେ ସବସ୍କ୍ରାଇବ୍ ସେୟାର କରନ୍ତୁ। ଧୀରେ ଧୀରେ ଭଲ ହେବ, ପୁରା ପୁରା ଜବରଦସ୍ତ ହେବ। ଆଉ ଗୋଟେ କଥା, ଏଇ ଯେ ବିୟର ବୋତଲ ଧରିଛି, ଆପଣ ନା ଭାବୁଥିବେ ମୁଁ ପିଉଛି ପ୍ରାୟ। ନା ଦେଖନ୍ତୁ, ଏଇ ଯେଉଁ ଭିଜି ଏଇ ଜାଗା ସବୁ ଗୋଟେ ସୁଟିଂ ଚାଲିଥିଲା, ବୁଝିଲେ ନା। ଆଉ ଏ ସୁଟିଂଟା ହେଉଛି ମିଠୁନ ଚକ୍ରବର୍ତ୍ତୀର ଗୀତଟା। ଆଉ ସବୁ ହେବ ଆଗକୁ, ଏଇଟା ଜବରଦସ୍ତ ହେଇଛି, ବୁଝିଲେ ନା। ଆଉ କ'ଣ କହିବି, ଆଉ କିଛି କହୁନାହିଁ, ଏତିକି ରହୁଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୁଁ ଏମିତି ଡାଇରେକ୍ଟ ଗୋଟେ ଭିଡ଼ିଓ ଛାଡ଼ିବି, ଦେଖନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।